ହାପି କାଲି ତ କାର୍ତ୍ତିକ ପୂର୍ଣ୍ଣିମା ମତେ ସକାଳୁ ଡଙ୍ଗା ଭସେଇବାକୁ ଡାକିବୁନି? ହଉ ଭାଇ ଡାକିବି ଆଉ। ଭାଇ ସକାଳ ହେଲାଣି ଆସ ଡଙ୍ଗା ଭସେଇ ଯିବା। ଆରେ ହଁ ହାପି ଯାଉଛି ଯାଉଛି ଟିକେ ରହ। ମୁଁ ତୋ ସହିତ ଯିବିନି ଡଙ୍ଗା ଭସେଇବାକୁ। ହେଲା କା ମୋ ସହିତ ଡଙ୍ଗା ଭସେଇ ଯିବନି? ତୋ ସହିତ କିଏ ଡଙ୍ଗା ଭସେଇ ଯିବ? ତୋର କଦଳୀ ପଟୁଆ ଡଙ୍ଗା, ମୋ ବାପା ମୋ ପାଇଁ ନୂଆ ଡଙ୍ଗା ଆଣିଛନ୍ତି। ଭାଇ ଆମେ ତ ଗରିବ ଲୋକ, ଆମ ପାଖରେ ପଇସା ନେଇ ଡଙ୍ଗା କିଣିବେ, ମୋ ବାପା ଏଇ ଡଙ୍ଗା ଦେଇଛନ୍ତି। ତୁ ତୋର ଯା, ମୁଁ ତୋ ସହିତ ଡଙ୍ଗା ଭସେଇବାକୁ ଯିବିନି। ଆରେ ଦି ଭିତରେ ତୁ ଝଗଡା କଣ ପାଇଁ? ଭାଇ ମୋର କଦଳୀ ପଟୁଆ ଡଙ୍ଗା ବୋଲି ମୋ ସାଙ୍ଗେ ଡଙ୍ଗା ଭସେଇବାକୁ ଯାଉନି। ଆରେ ଶୁଣ, ଡଙ୍ଗା ଭସା ହେଉଛି ଗୋଟେ ଧର୍ମର କାମ, ଆଉ ଧର୍ମ କାମରେ ଉଚ୍ଚ ନିଚ ଧନୀ ଗରିବ ବଛା ଯାଏ ନା। ଆଉ ଧର୍ମ କାମରେ କାହାକୁ ଖରାପ କରି କହିବା ଭୁଲ। ସମସ୍ତେ ସାଙ୍ଗ ହେଇକି ଆମେ ଚାଲ ଡଙ୍ଗା ଭସେଇବା। ହଉ ଭାଇ ମୋର ଭୁଲ ହେଇଯାଇଛି। ହାପି ଚାଲ ଡଙ୍ଗା ଭସେଇବାକୁ ଯିବା। ଚାଲ।